କର୍ଗୀ ପତ୍ରରେ ପ୍ରସ୍ତୁତ କଷି ଏଣ୍ଡୁରୀ ପିଠା। ଏହି ପିଠା ସ୍ୱାସ୍ଥ୍ୟ ପାଇଁ ବେଶ ହିତକର। ପର୍ବପର୍ବାଣୀ ନୁହେଁ, ବର୍ଷକ ବାର ମାସ ବାସେ ଏହି ପିଠାର ମହକ। ସମ୍ବଲପୁରର ରେଣୁବାଳା ନାୟକ ଏହି କଷି ଏଣ୍ଡୁରୀ ପିଠାର ପ୍ରସ୍ତୁତି ପ୍ରଣାଳୀ କରି ଦେଖାଇଛନ୍ତି। ସର୍ଗୀ ପତ୍ରରେ ତିଆରି କରାଯାଏ ଏ ପିଠା। ସମ୍ବଲପୁର ଅଞ୍ଚଳରେ ପ୍ରତି ଘରେ ଏହି ପିଠା ତିଆରି କରାଯାଏ। କେବଳ ପର୍ବପର୍ବାଣୀ ନୁହେଁ, ସବୁ ସମୟରେ ଏହି ପିଠାକୁ ଖାଇପାରିବେ। ଦୈନନ୍ଦିନ ଜୀବନରେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଖାଦ୍ୟ ନିହାତି ଜରୁରୀ। ଖାଦ୍ୟରେ ଅଧିକ ମାତ୍ରାରେ ତେଲ ପ୍ରୟୋଗ କରିବା ଶରୀର ପାଇଁ କ୍ଷତିକାରକ, ତେଣୁ ଏହି ପିଠା ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ ହେବ, କାହିଁକିନା ଏଥିରେ କୌଣସି ତେଲ ବ୍ୟବହାର ହୋଇନଥାଏ। ଏହି ପିଠା ହେଉଛି ଉଷୁନା ଚାଉଳ, କ୍ଷୀର, ଚିନି, ଅଳେଇଚ ଗୁଣ୍ଡର ଏକ ମିଶ୍ରଣ। ଉଷୁନା ଚାଉଳକୁ ରାତିରୁ ବତୁରାଇ ରଖାଯାଏ। ଏହାପରେ ଚାଉଳକୁ ବାଟି ଚିକଣ ପେଷ୍ଟ ତିଆରି ହୁଏ। ଏହାପରେ ଉଷୁମ କରି ରଖାଯାଇଥିବା କ୍ଷୀର ସହିତ ଭଲ ଭାବରେ ମିଶ୍ରଣ କରି ଗ୍ୟାସରେ କିଛି ସମୟ ପାଇଁ ରଖାଯାଇଥାଏ, ଯେମିତିକି ମିଶ୍ରଣଟି ଟିକେ କାଠୁଆ ହୋଇଯିବ। ପରେ ଏହାକୁ ସର୍ଗୀ ପତ୍ରରେ ବାହାର କରାଯାଏ ଏବଂ ତା ଉପରେ ନଡ଼ିଆରେ ତିଆରି ହୋଇଥିବା ପୁର ଦେଇ ପତ୍ରକୁ ଦୁଇ ପରସ୍ତ କରି ରଖାଯାଏ। ତାପରେ ଏହା ଖାଇବା ପାଇଁ ପୁରା ପ୍ରସ୍ତୁତ। ଆଇ ପିଠାଟା ମୋତେ ବହୁତ ଭଲ ଲାଗ୍ସି, କାଁ କରିକି ଏଥିରେ ଯେହେତୁ ଛଣା ନାଇଁ ଯିବା, ଆଉ ଉଷୁନା ଚାଉଳେ, ଆଉ ସେ ଛଣା ନାଇଁ ହେବା ବୋଲେ ସେ ଆମର ଦେହର ଲାଗି ବି ଭଲ ଖାଇବାର ଲାଗି, ସେଥିର୍ଲାଗି ମୁଇଁ ପ୍ରାୟତଃ ମାନେ କର୍ସି ଘରେ ଏଇ ପିଠାଟା। ଆମର ଘର ସମସ୍ତେ ଭଲ ପାଇସନ୍ ବି। କଷି ଏଣ୍ଡୁରୀ ପିଠା ହେଉଛି ଆମର ସମ୍ବଲପୁର ସାଇଡ଼ର ଗୋଟେ ଲୋକାଲ ଘରୋଇ ପିଠା ଏଇଟା। ଆଉ ତାକେ ବିଶେଷ କରି ପ୍ରାୟ ସମସ୍ତେ ସମ୍ବଲପୁର ସାଇଡ଼ରେ ନିଜେ ଘରେ ବନେଇକି ଖାଇସନ୍। ଏତାର ମେନ୍ କାରଣଟା ହେଲା ଯେ ଏଥିରେ ତେଲ ଫେଲ ଗୁଡ଼ାକ ବାହାରିଆ ଜିନିଷ ଗୁଡ଼ାକ କିଛି ନାଇଁ ପଡ଼େ, ଆଉ ଏଇଟା ମାନେ ବେଷ୍ଟ ହାଇଜେନିକ୍, ସ୍ୱାସ୍ଥ୍ୟ ଲାଗି ବହୁତ ଭଲ ଏଇଟା। ସେଥିଲାଗି ସମସ୍ତେ କରିକି ଖାଇବାର କଥା ବି ଏ ପିଠା ଗୁଡ଼ାକ। ଏହି ପିଠା ଘରେ ଉପଲବ୍ଧ ଥିବା ସାମଗ୍ରୀରେ ତିଆରି କରାଯାଇଥାଏ ଏବଂ କମ୍ ସମୟରେ କମ୍ ଖର୍ଚ୍ଚରେ ଏହାକୁ ତିଆରି କରାଯାଇପାରିବ, ତେଣୁ ସମସ୍ତେ ଏହାକୁ ପସନ୍ଦ କରିଥାନ୍ତି। ଏହା ସ୍ୱାସ୍ଥ୍ୟ ପାଇଁ ବେଶ୍ ହିତକର ସାବ୍ୟସ୍ତ ହୋଇଛି, କାହିଁକିନା ଏଥିରେ କୌଣସି ତେଲ ବ୍ୟବହାର ହୋଇନଥାଏ ଏବଂ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। ଏହା ଏକ ପ୍ରୋବାୟୋଟିକ୍ ଖାଦ୍ୟ ଯାହା ଆମ ଅନ୍ତନଳୀ ସ୍ୱାସ୍ଥ୍ୟ ପାଇଁ ଭଲ। ଏହା ସାଧାରଣ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ। ଏଥିରେ ପ୍ରୋବୋଟିକ୍ସ, ମିନେରାଲ୍ସ ଏବଂ ଭିଟାମିନ୍ ଭରପୁର ପରିମାଣରେ ଥାଏ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇବା ପାଇଁ ପସନ୍ଦ କରିଥାନ୍ତି। କର୍ସିଆରୀ ପିଠାଟା ମୋତେ ବହୁତ ଭଲ ଲାଗ୍ସି, ଆଉ ଏଇଟା ଯେହେତୁ ମାନେ ଆମର ଉଷୁନା ଚାଉଳରେ ତିଆରି ଏଇଟା, ଆଉ ସେଟା ଦେହ ଲାଗି ବି ବହୁତ ଭଲ। ଏଥିରେ କିଛି ନାହିଁ, ଗୁର୍ସ ମିଶୁଛି, ଉଷୁନା ଚାଉଳ ଆଉ ଚିନି ଆଉ ନଡ଼ିଆ ବି ଦେବେ, ନଡ଼ିଆ ପୁର ବି ଲାଗ୍ସି। ସେଥିଲାଗି ଏଇଟା ମାନେ ଘରେ ବି ଆମର ସମସ୍ତଙ୍କ ଥିସି, କିଛି ମାନେ ବାହାରୁ ବି ମାନେ ଏଇଟା ଦରକାର ନାହିଁ, ବିନା ତେଲରେ ଖାଇବେ, ଦେହ ଲାଗି ବହୁତ ଭଲ। ଆଉ ଆଜିକାଲି ତ ସବୁ ଭେଜାଲ ମାନେ ମିଶୁଛେ, ସବୁ ତେଲ ଫେଲ ଏଇଟା, ସେଥିଲାଗି ସବୁ ଛୁଆମାନଙ୍କେ ବି ସମସ୍ତେ ବି ଏଇଟା ଖାଇଲେ ବି କାହାରି ମାନେ ଦେହ ପା ବି ମାନେ ଖରାପ ବି ନାଇଁ ହୁଏ। ପଶ୍ଚିମାଞ୍ଚଳର ଗୋଟେ ପିଠା ଅଛେ, ଯାହାର ନାଁ ହେଉଛି କଷି ଏଣ୍ଡୁରି। ଏଥିରେ ଏ ପିଠାର ଖାସିୟତ ହେଉଛେ ଏଥିରେ ବିଲକୁଲ ତେଲର ବ୍ୟବହାର କରାନଯାଇଥାଏ, ଆଉ ଏଇଟା ଦେହ ଲାଗି ବି ବହୁତ ଭଲ ହେ। ସେଥିଲାଗି ଛୁଆନୁ ବଡ଼ ସମସ୍ତେ ତାକେ ଖାଇବାର ଲାଗି ପସନ୍ଦ କରିସନ୍। ତ ଆଜି ଇ କଷି ଏଣ୍ଡୁରି କେନ୍ତା କରି ବନାଯାଏସି ଆଉ ତାର କାଣ ପ୍ରଣାଳୀ ରହିଛେ, ସେ ସବୁ ବାବଦରେ ଆମେ ପ୍ରତିକ୍ରିୟା ନେଇଥିଲୁ। ଏଇ ଭିଡ଼ିଓନେ ଆପଣମାନେ ସମସ୍ତେ ସେ ବିଷୟରେ ଜାଣିପାରିବେ। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ କର ସାଙ୍ଗେ ସୁଭାଷ ବାରିକ, ଅର୍ଗସ ନ୍ୟୁଜ।